आज हूँ मोर थाईलैंड रो फास्ट डे ଏବଂ ଫାଷ୍ଟରେ ମୁଁ ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯାଉଛି ଯେଉଁଠିକି ଏଲିଫେଣ୍ଟ ମାନେ ତ ମାନେ ବହୁତ କିଛି ଆକ୍ଟିଭିଟିସ୍ କରିପାରନ୍ତି ଯେମିତିକି ଆପଣଙ୍କର ହାତୀମାନେ ଭଲିବଲ୍ ଖେଳନ୍ତି, ଡ୍ୟାନ୍ସ କରିପାରନ୍ତି, ଦେନ୍ କ୍ରିକେଟ୍ ବି ଖେଳୁଛନ୍ତି, ଆର୍ଟ ବି କରିପାରିବେ, ସବୁକିଛି କରିପାରିବେ। ତ ସେଇ ସୋ ମୁଁ ଯାଉଛି ଦେଖିବା ପାଇଁ। ଆଣ୍ଡ ଆହୁରି ବି ବହୁତ ଜାଗା ଅଛି ଯେଉଁଟାକି ଟ୍ରାଡ଼ିସନାଲ୍ ସୋ ଥାଇଲାଣ୍ଡର ଯେମିତି ଆମ ରବୀନ୍ଦ୍ର ମଣ୍ଡପରେ ହୁଏ। ତ ସେଇ ଟାଇପ୍ର କିଛି ପ୍ରୋଗ୍ରାମ୍ ଅଛି। ସେ କହୁଛନ୍ତି, ମୁଁ ତ ଠିକ୍ସେ ଜାଣିନି, ଗଲା ପରେ ଜଣାପଡ଼ିବ କି କେମିତିକା ଅଛି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ବି ଦେଖୁଥାନ୍ତୁ। ଯଦି ମୋ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଟାଟା, ବାଏ ବାଏ। ବର୍ତ୍ତମାନ ମୁଁ ଆସିକି ବସିଯାଇଛି ବସ୍ରେ। ଏଇ ବସ୍ରେ ଆମକୁ ସେଠିକି ଯିବାକୁ ପଡ଼ିବ। ପାଖାପାଖି ହାଫ୍ ଆନ୍ ଆୱାର୍ ଭିତରେ ମୁଁ ପହଞ୍ଚିବି ଯାଇକି। ଏଇଟା ଦେଖନ୍ତୁ କେତେ ବଢ଼ିଆ ସେ ମାନେ ଫ୍ରୁଟ୍ ଡିଜାଇନ୍ କରାହେଇଛି, ପୁରା ନ୍ୟାଚୁରାଲ୍ ଫଳ ଭଳିଆ ଦେଖାଯାଉଛି। ତ ତାଙ୍କର ରୋଡ଼ ସାଇଡ଼୍ରେ ସବୁ ଏମିତି ପ୍ରକାର ଡିଜାଇନ୍ ବହୁତ ବଢ଼ିଆ ତ ଦେଖାହେଉଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ସ୍କିପ୍ ବି କରନ୍ତୁନି। ତ ଯେତିକି ଆପଣଙ୍କର ଭଲ ଜାଗା ଅଛି ମୁଁ ଦେଖିବା ପାଇଁ ଚେଷ୍ଟା କରିବି ସର୍ଟକଟ୍ରେ। ଏଇଠି ଦେଖନ୍ତୁ ଆପଣଙ୍କର ରୋଡ଼ରେ ସବୁ ମାନେ ଡିଜାଇନ୍। ତ ଏଇ ବସ୍ରେ ଆମେ ଯାଉଛୁ। ସାଇଡ଼୍ରେ ଦେଖନ୍ତୁ କେଉଁ ଭଳିଆ ସିନେରୀ, ମାନେ ମୋତେ ତ ବହୁତ ବଢ଼ିଆ ଦେଖାହେଉଛି, ମାନେ ବହୁତ ବଢ଼ିଆ ବି ଲାଗୁଛି। ଆମର ତ ସେପଟେ ଏମିତି ନାହିଁ। ତ ଦେଖନ୍ତୁ କେତେ ବଢ଼ିଆ ଗଛ, କେତେ ବଢ଼ିଆ ପାର୍କ। ତ ଆମେ ପାଖାପାଖି ଆସିକି ପହଞ୍ଚିଯାଇଛୁ। ଏବେ ଆମ ଜାଗାରେ ପହଞ୍ଚିଯାଇଛୁ। ତ ଆମେ ଏବେ ବସ୍ରୁ ଓହ୍ଲାଇବୁ। ତ ଓହ୍ଲାଇଲା ପରେ ମୁଁ ପୁଣି ଆପଣମାନଙ୍କୁ ଦେଖିବି ମାନେ କ'ଣ କ'ଣ ଏଠି ସବୁ ମାନେ ବେସିକାଲି ଅଛି। ଆଉ କିଛି ଦୂର ଗଲା ପରେ ସେଇଠି ଆମର ଏଲିଫେଣ୍ଟ ଶୋ ହେଉଛି। ତ ଏଇ ରୋଡ଼ରେ ଦେଖନ୍ତୁ ମାନେ କେତେ ବଢ଼ିଆ ସେ ମାନେ ଗଛ, ଆଉ ବହୁତ ସାରା ଲୋକ ତ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଜାଗା ତ ମୁଁ କହିବି ମାନେ ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି ଯେ ମାନେ କହିବି ହେବନି କେତେ ବଢ଼ିଆ ଜାଗା। ବହୁତ ସାରା ଲୋକ ବି ଆସୁଛନ୍ତି। ଆଉ ତ ଯିବା ରାସ୍ତାରେ ମୁଁ ଦେଖାଇ ଦେଉଛି ତ କେଉଁ ଟାଇପ୍ର ଏଠି ମାନେ ଗଛ, କେଉଁ ଟାଇପ୍ର ପାର୍କ, ତ ସେଗୁଡ଼ା ଟିକେ ମୁଁ ଦେଖାଇ ଦେଉଛି। ତ ସେସବୁ ଜିନିଷ ଟିକେ ଦେଖନ୍ତୁ, କେତେ ବଢ଼ିଆ ଦେଖନ୍ତୁ ଦେଖାହେଉଛି। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ମାନେ ଦେଖିବାର ତ ବହୁତ ସାରା ଲୋକ, ମାନେ କେତେ ବଡ଼ ଫିଲ୍ଡ ଅଛି। ଏଇଠି ହିଁ ଏଲିଫେଣ୍ଟ